ଧନ୍ୟବାଦ ପିଲାମାନେ। ବର୍ତ୍ତମାନ ଆମେ ଗୁଣନିୟୋଗ ନିର୍ଣ୍ଣୟ କରିବାର ଅନ୍ୟ ଏକ ପ୍ରଣାଳୀ ଶିଖିବା। ତୁମମାନଙ୍କୁ ପୂର୍ବରୁ ମୁଁ କହିଛି ଯେ ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନିୟୋଗ ବୋଲି କୁହାଯାଏ, ଏବଂ ତାହାର ଉଦାହରଣ ମାଧ୍ୟମରେ ମଧ୍ୟ ତୁମମାନଙ୍କୁ ବୁଝାଇ ଦିଆଯାଇଛି, ଏବଂ ଗୁଣନିୟୋଗ କିପରି ନିର୍ଣ୍ଣୟ କରାଯିବ କୌଣସି ସଂଖ୍ୟାର ତାହା ମଧ୍ୟ ଶିଖାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଆଉ ଏକ ପଦ୍ଧତି ଦେଖିବା। ତୁମମାନଙ୍କୁ ମୁଁ ପୂର୍ବରୁ କହିଛି ଯେ ଦୁଇଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କଲେ ଗୁଣାଯାଇଥିବା ସଂଖ୍ୟା ଦୁଇଟି ଉକ୍ତ ଗୁଣଫଳର ଗୁଣନିୟୋଗ ହୁଅନ୍ତି। ତାହେଲେ ଏହି ପଦ୍ଧତିର ବା ଏହି ସଂଜ୍ଞାର ପ୍ରମାଣ ଆମେ ଏଠାରେ କରିବା। କେମିତି କରିବା ନା, କୌଣସି ସଂଖ୍ୟାକୁ ଯେତେ ସମ୍ଭବ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଏବଂ ସେଥିରୁ ସେ ଦତ୍ତ ସଂଖ୍ୟାର ଗୁଣନିୟୋଗ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଗୋଟିଏ ସଂଖ୍ୟା ତୁମମାନଙ୍କ ପାଇଁ ମୁଁ ନେଇଛି, ସଂଖ୍ୟାଟି ହେଲା 15। 15କୁ ଆମେ ଯେତେ ସମ୍ଭବ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 1 × 15 ଗୋଟିଏ, 3 × 5 ଗୋଟିଏ, 5 × 3 ଏବଂ 15 × 1। ବର୍ତ୍ତମାନ ଆମେ 15କୁ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ ଏଠାରେ ପାଇଲେ କ'ଣ ନା, 1 × 15 = 15 ହେବ, 3 × 5 = 15, 5 × 3 = 15, 15 × 1 = 15। ଏଠାରେ ଆମେ 15କୁ 4ଟି 2ଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବେ। ତାହେଲେ ଏଠି ମୁଖ୍ୟତଃ ଆମେ କ'ଣ ପାଇଲେ ନା, ଏଠାରେ ଅଛି 1 × 15, ଏଠାରେ ଅଛି 15 × 1। ଉଭୟରେ 1 ଆଉ 15 ରହିଛି, ତେଣୁ 1 ଆଉ 15 ଭିନ୍ନ ଆଧାରେ ଅନ୍ୟ କୌଣସି ସଂଖ୍ୟା ନାହିଁ। 1 × 15, 15 × 1, ତେଣୁ ଆମେ ଆ ଭିତରୁ ନେଇପାରିବା 1 × 15 ବା 15 × 1, ଯେକୌଣସି ଗୋଟିଏ ପ୍ରକାର ଲେଖିବେ। ତାପରେ ରହିଲା 3 × 5 ଓ 5 × 3, ଏଥିରେ ମଧ୍ୟ 3 ଆଉ 5 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ନାହିଁ, ତେଣୁ ଏ ଦୁଇଟିରୁ ଆମେ ଯେକୌଣସି ଗୋଟିଏ ନେଇପାରିବା। 3 × 5 ବା 5 × 3, ମୁଁ ଏଠାରେ 3 × 5 ତୁମମାନଙ୍କ ପାଇଁ ଲେଖିଛି। ତାହେଲେ ଏହି ଯେଉଁ ବକ୍ସ ଦୁଇଟି ଭିତରେ ଆମେ ଲେଖିଲେ ଏଥିରୁ ଆମେ 15ର ଗୁଣନିୟୋଗ ନିର୍ଣ୍ଣୟ କରିପାରିବା। ତାହେଲେ ଏଠାରେ 15ର ଗୁଣନିୟୋଗ ଆମେ କ'ଣ ପାଇଲେ ନା, 15ର ଗୁଣନିୟୋଗ ପାଇଲେ 1, 3, 5, 15। ତାହେଲେ 15ର କେତୋଟି ଗୁଣନିୟୋଗ ଆମେ ଏଠାରେ ପାଇଲେ 1, 3, 5, 15, ଅର୍ଥାତ୍ ଏଠାରେ ଆମେ 15ର 4ଟି ଗୁଣନିୟୋଗ ପାଇଲେ। ସେହିପରି ଆଉ ଏକ ସଂଖ୍ୟା ତୁମମାନଙ୍କ ପାଇଁ ମୁଁ ଦର୍ଶାଉଛି, ଆଉ ଏକ ସଂଖ୍ୟା ହେଲା 18। 18କୁ ଆମେ ଯେତେ ସମ୍ଭବ 2ଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ 1 × 18 = 18, ତାପରେ 2 × 9 = 18, ତାପରେ 3 × 6 = 18, ତାପରେ 6 × 3 = 18, ତାପରେ 9 × 2 = 18, ତାପରେ 18 × 1 = 18। ତାହେଲେ ଏଠାରେ ଆମେ 18କୁ କେତୋଟି 2ଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିଲେ ନା, 1, 2, 3, 4, 5, 6, ଏଠାରେ ଆମେ 15କୁ 6 ପ୍ରକାର 2ଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବେ। 1 × 18 ଗୋଟିଏ,
2 गुणन 9 गोटिए 3 गुणन 6 गोटिए 6 गुणन 3 गोटिए 9 गुणन 2 गोटिए 18 गुणन 1 गोटिए एही परे हला ताले एठी आमे देखिले एठार अछि 1 गुणन 18 एठार अछि 18 गुणन 1 यही दुईटी मध्य रे 1 गुणन 18 आ 18 गुणन 1 मध्य रे 1 आ 18 भिन्न अन्य कौनसी संख्या नाही तेणु ए दुईटर आमे गोटिए लिखि परबा 1 गुणन 18 ता परे आसिला 2 गुणन 9 ओ 9 गुणन 2 एठारे 2 गुणन 9 ओ 9 गुणन 2 मध्य रे 2 ओ 9 भिन्न अन्य कौनसी संख्या रा व्यवहार होइ नाही तेणु एठारे आमे 2 गुणन 9 बा 9 गुणन 2 रो जे कोनसी गोटे लेखि पारिबा कारण उपरे 2 आ 9 रहउछि ता परे देखिबा 3 गुणन 6 ओ 6 गुणन 3 ए दुई तिरे 3 ओ 6 भिन्न अन्य कौनसी संख्या रा व्यवहार नाही तेणु उभयरे केवल 3 ओ 6 रहिछ तेणु ए दुटुर आमे जे कोनसे गोटिए लेखि परबा 3 गुणन 6 एठारे मु तुमा मानन पाई दर्शाइछ ताले वर्तमान एई जे मु तीनोटी बॉक्स तुमा मानन को पाई दर्शाइछ एही तीनोटी बॉक्स रो आमे 18 रो गुणनियक निर्णय करि परबा ताले एठारे 18 रो गुणनियक के सबो ना 1 2 3 6 9 एवं 18 ताले एठारे 18 रो गुणनियक होला 1 3 सॉरी 1 2 3 6 9 18 अर्थात एठारे 18 रो 6 टी गुणनियक आमे पाइबे एही परि भाव रे तुमे माने अन्य संख्या गुडी को लेकर मध्य तार गुणनियक निर्णय करि परिबो धन्यवाद।